ଏ ହେଉଛି ସେହି ପାଗଳ କୁକୁର ଯାହା ପାଇଁ ସମସ୍ତଙ୍କୁ ମେଡିକାଲ ଯିବାକୁ ପଡୁଛି। ହଁ ଆଜ୍ଞା, ଗୁଡ଼ାଇ ଗୁଡ଼ାଇ କାମୁଡ଼ି ଦେଉଛି ଏହି ପାଗଳ କୁକୁର। ଦେଖନ୍ତୁ କିଭଳି ଏହି ପାଗଳ କୁକୁର କାମୁଡ଼ିଲା ପରେ ଏହି ଯୁବକ ଜଣକ ମେଡିକାଲରେ ଏବେ ଚିକିତ୍ସିତ ହେଉଛନ୍ତି। ପୁଅକୁ ଧରି ବାପା ମା ଦୌଡ଼ି ଯାଇଛନ୍ତି ମେଡିକାଲକୁ। ଗୁଡ଼େଇ ଗୁଡ଼େଇ କାମୁଡ଼ି ଦେଇଥିଲା ଏହି ପାଗଳ କୁକୁର। ବତୀ ଘରେ ପାଗଳ କୁକୁରର ଆତଙ୍କ ଦେଖିବାକୁ ମିଳିଛି। କୁକୁର କାମୁଡ଼ାରେ ଏହି ପୁଅଟି ଅତି ଗୁରୁତର ହୋଇପଡ଼ିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବତୀଘର ପଞ୍ଚାୟତ ବରକୋଳିଖଳା ଗ୍ରାମରେ ଏହି ପୁଅକୁ କୁକୁର କାମୁଡ଼ିଛି। ଆଉ ସେ କୁକୁର ହେଉଛି ପାଗଳ କୁକୁର। ଆଉ ସେ କାମୁଡ଼ାରୁ ସେ ଗୁରୁତର ହୋଇପଡ଼ିଥିଲେ। ଗ୍ରାମର ଟୁକୁନା ମଣ୍ଡଳଙ୍କର ଏ ହେଉଛନ୍ତି 10 ବର୍ଷର ପୁଅ ଆକାଶ ମଣ୍ଡଳ। ଘର ପାଖରେ ଖେଳୁଥିବା ସମୟରେ କୁକୁର ତାଙ୍କ ବାମ ପଟ ପଛ ପାଖ ଜଙ୍ଘକୁ କାମୁଡ଼ି ଗୁରୁତର କରି ପକାଇଛି। ତେବେ ଗୁରୁତର ଆକାଶଙ୍କୁ ପ୍ରଥମେ ବତୀଘର ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ କେନ୍ଦ୍ରାପଡ଼ା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଏହି ପାଗଳ କୁକୁରକୁ ନେଇ ଏବେ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଆଉ ଏହି ପାଗଳ ବୁଲା କୁକୁରକୁ ଧରିବା ପାଇଁ ସ୍ଥାନୀୟ ଲୋକମାନେ ଯେତେ ଚେଷ୍ଟା କରିଥିଲେ ମଧ୍ୟ କୁକୁରଟି ପାଖ ଜଙ୍ଗଲକୁ ଚାଲିଯାଉଛି। ଆଉ ଦିନ ହେଲେ ପୁଣି ଦୌଡ଼ି ଆସୁଛି। ତେବେ ଏପଟେ ସଞ୍ଜ ନଇଲେ ମାଆମାନେ ନିଜ ପିଲାଙ୍କୁ ବାହାରକୁ ଛାଡ଼ିବାକୁ ଏବେ ଡରୁଛନ୍ତି। ମହାକାଳପଡ଼ାରୁ ସୁବାସ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।